ଯଦି ଆମ ସାଙ୍ଗରେ ମହାପ୍ରଭୁଙ୍କର କୃପା ଅଛି, ତାହେଲେ ଆମକୁ ବିପତ୍ତି ସମୟରେ ବି ସମ୍ପତ୍ତି ଭଳି ଲାଗିବ। କିନ୍ତୁ ଏ କଥାକୁ କିଏ ଅନୁଭବ କରିପାରିବ? ଯିଏ ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହେଇଥିବେ। କାହିଁକିନା ସେମାନେ ହିଁ ବୁଝିପାରନ୍ତି, ମହାପ୍ରଭୁ ଆମ ସାଙ୍ଗରେ କେବେ ହେଲେ ବି ଅନୁଚିତ ହେବାକୁ ଦେବେନି। ଏଥିରେ ଆମର ହିଁ କିଛି ଭଲ ହେବାର ଅଛି। କାହିଁକିନା ସବୁବେଳେ ସୁନାକୁ ହିଁ ପରୀକ୍ଷା କରାଯାଇଥାଏ, ଲୁହାକୁ ନୁହେଁ। ଆମେ ବିପଦରେ ପଡ଼ିଲେ ହିଁ କୃପା ସିନ୍ଧୁଙ୍କର ନିକଟତର ହେଇଥାଉ। ଯେତେବେଳେ ସବୁ ଦିଗରୁ ହାରିଯାଉ, ଆଉ ସେତେବେଳେ ହିଁ ଏ ଦୁନିଆରୁ ଉର୍ଦ୍ଧ୍ୱରେ କିଏ ଜଣେ ଅଛନ୍ତି, ଏ ଭରସା ଆମ ମନରେ ଦୃଢ଼ ହେଇଥାଏ। ସେତେବେଳେ ହିଁ ଆମର କଲ୍ୟାଣ ହୁଏ। ତାଙ୍କୁ ସ୍ମରଣ କରିବା ଉଚିତ, ନାମ ଜପ କରିବା ଉଚିତ, ଦେଲେ ଆମର ସବୁ ହିଁ ଭଲ ହେବ। ଯଦି ଏ କଥା ଆପଣମାନଙ୍କୁ ଭଲ ଲାଗିବ, ନିହାତି ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ, ସେୟାର ମଧ୍ୟ କରିବେ। ଭୁଲ ଥିଲେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।